ବନ୍ଧୁଗଣ ଆଗକୁ ଆସିବାକୁ ଯାଉଛି ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିର ଦିନଠାରୁ ହିଁ ବନିବାକୁ ଯାଉଛି ଏପରି ଏକ ମହାସଂଯୋଗ ଚାରୋଟି ରାଶିଙ୍କର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏବଂ ଧନରାଜ କୁବେରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯେଉଁ କାରଣରୁ ଏମାନଙ୍କର ଜୀବନରୁ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନଜନିତ ଅଭାବ ରହିବ ନାହିଁ, ବହୁତ କିଛି ମିଳିଯିବ ଯାହାକି ଏମାନେ ଆଦମ ଚିନ୍ତା ବି କରିନଥିବେ। ଏହି ଚାରୋଟି ରାଶିକୁ ମିଳିବ ବହୁତ ଖୁସିର ଖବର। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଚାରୋଟି ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କର ଜୀବନରେ ଦୀପାବଳିର ଦିନଠାରୁ ହିଁ ଭାଗ୍ୟ ବଦଳିଯିବାର ଅଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଏହି ମହାସଂଯୋଗ କାରଣରୁ କିଛି ଜାତକମାନଙ୍କର ଉପରେ କ'ଣ ସବୁ ପ୍ରଭାବ ପଡ଼ୁଅଛି। ସବୁଠାରୁ ବଡ଼ ମହାସଂଯୋଗ ଘଟିବାକୁ ଯାଉଛି ଏହି ରାଶିମାନଙ୍କର ଜାତକ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ। ଆପଣ ବି ଜାଣିଛନ୍ତି କି ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରାଯାଏ, ଯାହାକୁ ଆମେମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାଉ। ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନ ଦୀପାବଳିର ଦିନଠାରୁ ହିଁ ପୂର୍ଣ୍ଣ ଭାବରେ ବଦଳିଯିବ, ଭାଗ୍ୟ ଖୋଲିଯିବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଏମାନଙ୍କର ଭାଗ୍ୟ ଦୀପାବଳିଠାରୁ ଆଲୋକମୟ ହେବାକୁ ଯାଉଛି, ଭାଗ୍ୟ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦୀପାବଳିର ଦିନଠାରୁ ହିଁ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଆପଣ ନିଜର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଗୃହକୁ ବିଭିନ୍ନ ପ୍ରକାର ଖୁସିର ଖବର ମିଳିବାକୁ ଲାଗିବ। କୌଣସି ଏକ ନୂଆ ଭାଗିଦାରୀ ବ୍ୟବସାୟରେ ପ୍ରବେଶ କରିବେ। ନୂଆ ନୂଆ ମିତ୍ରଙ୍କ ସହିତ ମିଳନ ହେବ। କାର୍ଯ୍ୟପ୍ରଣାଳୀରେ ସୁଧାର ଆସିବ। ଯେଉଁ ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆପଣ ଚିନ୍ତା ବିଚାର କରୁଛନ୍ତି, ତ ଏବେଠାରୁ ହିଁ ଆପଣ କାର୍ଯ୍ୟରେ ଲାଗି ପଡ଼ନ୍ତୁ। ଦେଖିବେ ଆପଣଙ୍କୁ ସେହି କାମରେ ନିଶ୍ଚିନ୍ତ ସଫଳତା ମିଳିବ। ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ଆୟର ପରିମାଣ ଅଧିକ ରହିବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଗୃହକୁ କୌଣସି ନୂଆ ଅତିଥି ଆସିବେ, ଯେଉଁଥିପାଇଁ ଆପଣଙ୍କର ଗୃହରେ ଆନନ୍ଦର ଲହରୀ ଖେଳିଯିବ, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ। ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ମା ଲକ୍ଷ୍ମୀଙ୍କ କୃପା କାରଣରୁ ଦୂର ହେବାକୁ ଯାଉଛି। ପିଲାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପିଲାମାନେ ପିତାମାତାଙ୍କର ଆଦେଶ ମାନି ଚଳିବେ, ପାଠପଢ଼ାରେ ଅଧିକ ଧ୍ୟାନ ଦେବେ, ନିଜର କ୍ୟାରିୟରକୁ ନେଇ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କର ମୁକ୍ତି ମିଳିଯିବ। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ପରାସ୍ତ ହେବେ। ଆୟର ନୂଆ ସ୍ରୋତ ମିଳିବ। ରୋଜଗାରରେ ବୃଦ୍ଧି ଘଟିବ। ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଜୀବନରେ କିଛି ଏପରି ବଡ଼ ପରିବର୍ତ୍ତନ ଘଟିବ ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ତ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ବୃଷ ରାଶି। ଏହି ଆଠଟି ରାଶିର ଜାତକଙ୍କର ଜୀବନ ଦୀପାବଳିର ଦିନଠାରୁ ହିଁ ପୂର୍ଣ୍ଣ ଭାବରେ ବଦଳିଯିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।